ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ପୁଅ ସ୍କୁଲରୁ ମୋ ପାଇଁ କ'ଣ ସରପ୍ରାଇଜ୍ ଆଣିଥିଲା, ଆସ ଦେଖିବା। ଆଜି ସକାଳୁ ସକାଳୁ ମୋ ପୁଅକୁ ଶୀଘ୍ର ସ୍କୁଲକୁ ଛାଡ଼ିଲା ପରେ ମହାପୁର କରିଦେଲି। ତାପରେ ଆଜି ଭାବିଲି କ'ଣ ଆଜି ରୋଷେଇ ହେବ। ସବୁବେଳେ ତ ସେଇ ଡାଲମା ହେରିକା ହେଉଛି, କିଏ ଆଜି ଡାଲମା ଖାଇବ? ସେ ଆଳୁ ବାଇଗଣ ଖାଇକି ବିରକ୍ତି ହେଲାଣି। ତାପରେ ଦେଖିଲା ଗୋଟେ ଛାତରେ ହେଇଥିଲା ବଢ଼ିଆ ଭଣ୍ଡା ଆଉ ଛନଛନିଆ ସଜନା ଶାଗ। ଶାଗ ମୁଁ ଯେତେ ଥର ଖାଇଲେ ବି ମୋତେ ଜମା ହେଲେ ବିରକ୍ତି ଲାଗେନି। ତାପରେ ଭଣ୍ଡା ତୋଳିକି ଆଣିଲି, ସଜନା ଶାଗ ତୋଳିକି ଆଣିଲି। ଭଣ୍ଡା ପଡ଼ିକି ଆଜି ଭାବିଲି ଭଣ୍ଡା ପଡ଼ିକି ଡାଲମା ହେବ, କିନ୍ତୁ ସେଥିରେ ଆଳୁ, ବାଇଗଣ କି କୌଣସି ପନିପରିବା ପଡ଼ିବନି, କେବଳ ଟମାଟୋ, ମୁଗ ଜାଇ ଆଉ ଭଣ୍ଡା ଆଉ ହଳଦୀ। ୟାର ଯେଉଁ ଟେଷ୍ଟଟା, ୟା ଟେଷ୍ଟଟା ହିଁ ଖାଲି ଭଲ ଲାଗେ, ଆଉ ସବୁ ପରିବା ପଡ଼ିଲେ ତାର ଅଲଗା ଟେଷ୍ଟ। ମୋ ବାବା ମାମାର ଏତେ ଟେଷ୍ଟ, ମୋର ବି ଆଜି ଟେଷ୍ଟ। ମା, ମୋ ମାମା, ମୋ ବାବା ସମସ୍ତଙ୍କର ଟେଷ୍ଟ ହବ ଆଜି। ତାପରେ ତାକୁ ସିଟି ଦେଇ ସାରିଲା ପରେ ଗଲି ସଜନା ଶାଗ ବାଛିବାକୁ। 2ଟା ସିଟି ହେଇଗଲା, ଆମର ହେଇଯିବ। ତାପରେ ମୋ ମାମା ଗଲେ ଶାଗ ତୋଳିବାକୁ। ଆଜି ସଜନା ଶାଗରେ ହେବ 2 ପ୍ରକାର ଆଇଟମ୍। ଗୋଟେ ହେବ ମୋ ଆମ ମାଆଙ୍କ ପାଇଁ ଆଉ ସାଇର ବାବାଙ୍କ ପାଇଁ ହେବ ଶାଗ ଖରଡ଼ା। ସାଇ ଆଉ ମୋ ପାଇଁ ହେବ ରସୁଣ ପଡ଼ିକି, ଭାତ ପଡ଼ିକି ସଜନା ଶାଗ ଭଜା। ଆପଣଙ୍କୁ ଏଇ 2ଟାରୁ କେଉଁ ଆଇଟମ୍ଟା ଭଲ ଲାଗେ କହିବେ। କ'ଣ ନେଇକି ଆଇଛ ଆଜି? କିଛି ଆଣିନୁ ଆଜି? ସ୍କୁଲରେ କିଛି ହେଲେ ଦେଇନାହାନ୍ତି କି? ହଉ, ଟିଫିନ୍ ସବୁ ଶେଷ ନା ନାଇଁ? ଆଉ ସରପ୍ରାଇଜ୍ ପିଠା ଆଜି କାହାର କ'ଣ ଥିଲା କି? କାହାର ବାର୍ଥଡେ ଥିଲା କି? କାହାର ବାର୍ଥଡେ ଥିଲା? ନାଇଁ, ମୁଁ ଖାଇବିନି, ତୁ ଖା। Half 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 half. ହଁ, କେତେ ଦେଇଥିଲେ କି? ହାଇ, ଦେଖିଲେ ସାଙ୍ଗମାନେ, ମୋ ପୁଅକୁ ଆଜି ସ୍କୁଲରେ ତାକୁ ଯୋଡ଼େ ମିଠା ଦିଆଯାଇଥିଲା, ସେ କିନ୍ତୁ ନିଜେ ନ ଖାଇକି ଗୋଟେ ଖାଇକି ମୋ ପାଇଁ ଗୋଟେ ନେଇକି ଆସିଥିଲା ମୋ ମାମା ଖାଇବେ ବୋଲି। କାହା ଏବେକା ଯୁଗର ପିଲାମାନେ ପ୍ରାୟତଃ ତାଙ୍କ ମାମାଙ୍କ ପାଇଁ ଆଣୁନଥିବେ, କିନ୍ତୁ ମୋ ପୁଅକୁ କହନ୍ତି ଗୋଟେ ମିଳିବ କେଉଁଠୁ, ସେ ଯେମିତି ହେଲେ ମୋ ପାଇଁ ନେଇକି ଆସିବାଟା ଥୟ। ତାପରେ ପିଆଜ କାଟିକି ଡାଲମା ସିଟି ହେଇଥିଲା, ତାକୁ ବଘାରି ଦେଲି। ବଘାରି ସାରିଲା ପରେ ଶାଗ ଖରଡ଼ିବା ପାଇଁ ସେଇଥିରୁ ଅଳ୍ପ ଟିକେ ଡାଲି କାଢ଼ିକି ରଖିଦେଇଥିଲି ସେମାନଙ୍କ ପାଇଁ ଶାଗ ଖରଡ଼ିବାକୁ। ସେଥିରୁ ଭଣ୍ଡା ଭଣ୍ଡା ଯାକ ସବୁ ବାଛିକି କାଢ଼ି ଦେଇଥିଲି, ନହେଲେ ଶାଗଟା ପାଣିଚିଆ ଲାଗିବ। ତାପରେ ଶାଗ ପଡ଼ିଲା, ଶାଗ ପଡ଼ିକି ସେମାନଙ୍କ ପାଇଁ ଶାଗ ଖରଡ଼ା ହେଇଗଲା। ମୋତେ କିନ୍ତୁ ଏ ଶାଗ ଖରଡ଼ା ଏତେ ଖାସ୍ ନାହିଁ, କିନ୍ତୁ ମୋତେ ଶାଗ ଭଜାଟା ଟେଷ୍ଟ। ତାପରେ ସେଠୁ ଶାଗ ଭଜା ପାଇଁ ପୁଣି କ'ଣ କଲି, ତେଲ ପକାଇଦେଲି, ସୋରିଷ ପକାଇଦେଲି। ତାପରେ ପଡ଼ିଲା ସୋରିଷ, ତାପରେ ଯେଉଁ ଛେଚେଇକି ରଖା ହେଇଥିଲା ରସୁଣ। ରସୁଣ ପଡ଼ିଲା ପରେ ଭାତ ଗାଳିବା ସମୟରେ ଯେଉଁ ପେଜଟା କଢ଼ା ହେଇଥାଏ, ସେ ପେଜରୁ ହିଁ ଅଳ୍ପ ଟିକେ ରଖିଦେଇଥିଲି। ସେ ପେଜ ଆଉ ଭାତ ଏଇ 2ଟା ପଡ଼ିଗଲେ ହିଁ ଶାଗର ଟେଷ୍ଟଟା ଭଲ ଲାଗେ, ଖାସ୍ କରି ମୋତେ ଭଲ ଲାଗେ। ଆଉ ଆପଣମାନଙ୍କୁ ଏମିତି ଶାଗ କେବେ ଖାଇଛନ୍ତି ନା ଖାଇନାହାନ୍ତି, କମେଣ୍ଟ କରିକି କହିବେ। ତାପରେ କାଟିକି ରଖି ଇଏ ଟିକେ ହେଇଗଲା ପରେ କାଟିକି ରଖା ହେଇଥିବା ଶାଗ ପକାଇଦେଲା ପରେ ଏଥିରେ ଟିକେ ବେଶୀ ତେଲ ପଡ଼ିଲେ ହିଁ ୟା ଟେଷ୍ଟଟା ମୋତେ ଭଲ ଲାଗେ। ବେଶୀ ଟିକେ ତେଲ ପକାଇକି ଭାଜିଦେଲା ପରେ ହେଇଗଲା ଆମର ପେଜ ଭାତ ଶାଗ ମିକ୍ସ ଭଜା। ଆମର